ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଆହ୍ୱାନ କ୍ରମେ ଆଜି ବଙ୍ଗମୁଣ୍ଡା ବ୍ଲକ ଖଇରାଠାରେ ଉତ୍କଳ କନ୍ଧ ସମାଜ ତରଫରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଦିବାସୀମାନଙ୍କ ପାରମ୍ପରିକ ନାତ ଗୀଚ ବାଦ୍ୟଯନ୍ତ୍ର ଅସ୍ତ୍ରଶସ୍ତ୍ର ସହ ଗ୍ରାମ ପରିକ୍ରମା କରି ପୂଜାର୍ଚ୍ଚନା କରାଯାଇଥିଲା। ଏହି ନୂଆଖାଇ ଭେଟଘାଟରେ ଶହ ଶହ ଆଦିବାସୀମାନେ ଏକାଠି ହୋଇଥିଲେ। ଏହି ସଭାରେ ଟିଟିଲାଗଡ଼ ବ୍ଲକ ସଭାପତି ପଦ୍ମନ ପ୍ରଧାନୀ, ବଙ୍ଗମୁଣ୍ଡା ବ୍ଲକ ସଭାପତି ଶରତ ଚନ୍ଦ୍ର ସିଂ ଭୋଇ, ନରେନ୍ ଗ୍ରାମର ଥବିର ପୂଜାରୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଓ ସଭାରେ ଉପସ୍ଥିତ ଥିବା ଆଦିବାସୀ ନେତା ମୁରିବାହାଲ ବ୍ଲକ କାର୍ଯ୍ୟକାରୀ ସଭାପତି ରାଜୀବ କହଁର ଏବଂ ସମ୍ପାଦକ ଭୁବନ ମାଝୀ, ନିତ୍ୟାନନ୍ଦ ମାଝୀ, ଖୁସିରାମ ଧରୁଆ, ସୁଦର୍ଶନ ଧରୁଆ, ନାରୀ ନେତ୍ରୀ ଅତରଙ୍ଗୀ ମାଝୀ, ଲକ୍ଷ୍ମୀ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଉତ୍କଳ ଖବର।